ରହ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଫ୍ରାଙ୍କି ସୁଶାନ୍ତ କହୁଛି। ଆଜି ହେଉଛି ବହୁ ଶବ ଯାଉଛି ରସିକା କରି ଯାଜପୁର, ଦେଖିବେ ବର୍ତ୍ତମାନ ଦେଖନ୍ତୁ। ବନ୍ଧୁ ଟିକେ କହିଦେ ତୁ କୋଉନୁ କହ କୋଉନୁ କହ କହ ଆରେ କହ ବୋଉର ଇଏ ହେଇନି କୋଉନୁ ତୋ ରାଜ ଲାଗୁଛି ନା ଏ ମୁଁ କବି ଟିକେ କହିଦେଲୁ ବୋଉ ଯାଉ ଆରେ କିଏ ଗୋଟେ କହୁନା ଗୋଟେ ଆକ୍ଚୁଆଲି ବୋଉର ଶବ ଏବେ ଯାଉଛି ତ ସେଥିପାଇଁ ମୁଁ ଆପଣଙ୍କୁ ସେ ଭିଡ଼ିଓଟା ଦେଖୁଛି କେମିତି କ'ଣ ଯାଉଛି ହେଲା ତ ଦେଖନ୍ତୁ କେମିତି କ'ଣ ଏବେ ଯାଉଛି ବାବୁ ଏବେ ଆମ ବୋଉର ସବୁ ଯାଉଛି ଭିଡ଼ିଓ ବି ଦେଖୁଛି ଆପଣଙ୍କୁ ବୋଉ ପଳେଇଲୁ ସବୁ ଅଲରେଡ଼ି ଯେତିକି ହେଇଛି ଭିଡ଼ିଓ ଭଲ ତ ଏବେ ଫାଇନାଲି ବୋଉର ଶବ ପଳେଇଲା ତ ସେଥିପାଇଁ ସମସ୍ତେ କାନ୍ଦୁଛନ୍ତି। ଆମର ଏଇଟା ଗୋଟେ ପରମ୍ପରା ଥାଏ ଯେ ଆମେ ବର୍ଷିକାରେ ସବୁ ଯାଏ ତ ସେଥିପାଇଁ ମୋ ବର୍ଷିକା 23 ତାରିଖରେ ନା ତ ଆଜିଠାରୁ ସବୁ ହିଁ ଯାଉଛି ତ ଏଥିପାଇଁ ରଖୁଛି। ବାଏ ବାଏ।